Hello friends, welcome back to Anuradha Care channel। ଗର୍ଭାବସ୍ଥାରେ ଆପଣଙ୍କ ପାଦରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ମଧ୍ୟ ଆପଣଙ୍କୁ ଏହା ଜଣାଇ ଦେଇପାରେ କି ଆପଣଙ୍କର ଶିଶୁ ପୁଅ ହେବ କି ଝିଅ ହେବ। ଯଦି ଆପଣଙ୍କର ପୂର୍ବରୁ ପୁଅ ଅଛି, ତେବେ ଆପଣ ଝିଅ ଚାହିଁପାରନ୍ତି। ଯଦି ଆପଣଙ୍କର ଝିଅ ଅଛି, ତେବେ ଆପଣ ପୁଅ ଚାହିଁବେ। ଯଦିଓ ଆଜିର ଯୁଗରେ ପୁଅ ହେଉ କି ଝିଅ ହେଉ, ଉଭୟ ସମାନ, ଲିଙ୍ଗ ମଧ୍ୟରେ କୌଣସି ଭେଦଭାବ ନାହିଁ, କିନ୍ତୁ ସମସ୍ତେ ଚାହାନ୍ତି ଯେ ସେମାନଙ୍କର ପରିବାର ସମ୍ପୂର୍ଣ୍ଣ ହେଉ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ପାଦ ଫୁଲିବା ବା ଗର୍ଭାବସ୍ଥାରେ ଗୋଡ଼ରେ କ'ଣ କ'ଣ ପରିବର୍ତ୍ତନ ଦେଖିଲେ ଆପଣ ଜାଣିପାରିବେ କି ଆପଣଙ୍କ ଗର୍ଭରେ ପୁଅ ଅଛି କି ଝିଅ ଅଛି। ପ୍ରଥମରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଏହା ସାଇଣ୍ଟିଫିକାଲି ବା ବୈଜ୍ଞାନିକ ଭାବରେ ପ୍ରମାଣିତ ନୁହେଁ। ଏହା କେବଳ ଆପଣ ମନୋରଞ୍ଜନ ପାଇଁ ଏହି ଭିଡ଼ିଓଟିକୁ ଦେଖିପାରିବେ। ତ ଯଦି ଆପଣଙ୍କର ପାଦ ଫୁଲିଥାଏ, ତେବେ କୁହାଯାଏ ଯେ ଆପଣଙ୍କର ଶିଶୁଟି ପୁଅ ହେବ ଏବଂ ବହୁତ ସାରା ମହିଳାମାନଙ୍କର ଯେତେବେଳେ ପାଦ ଫୁଲିଥାଏ, ତାହେଲେ ସେମାନଙ୍କର ପୁଅ ହୋଇଥାଏ। କିନ୍ତୁ ବହୁତ ଜଣ ଏମିତି ବି କହନ୍ତି କି ଅତ୍ୟଧିକ ପାଦ ଫୁଲିବା ଯଦି ହୋଇଥାଏ, ତାହେଲେ ଝିଅ ହୋଇଥାଏ। ନେକ୍ସଟ ହେଉଛି ଗୋଡ଼ରେ ଯଦି କେଶ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ଗୋଡ଼ରେ କେଶ ଦ୍ରୁତ ଗତିରେ ବଢ଼ୁଛି କିମ୍ବା ବହୁତ କଠିନ ହେଉଛି, ତାହେଲେ ଆପଣଙ୍କ ଗର୍ଭରେ ଶିଶୁଟି ପୁଅ ଅଟେ। ଏବଂ ଯଦି ଆପଣଙ୍କର ଗୋଡ଼ରେ କେଶ ଛୋଟ ପଡ଼ିଯାଏ, ନରମ ରହିଯାଏ, ତାହେଲେ ଆପଣଙ୍କ ଗର୍ଭରେ ଶିଶୁଟି ଝିଅ ଅଟେ। କୁହାଯାଏ ଯେ ଯେତେବେଳେ ଗର୍ଭରେ ପୁଅ ଥାଏ, ପୁରୁଷ ହରମୋନ୍ ଅଧିକ କ୍ଷରିତ ହୁଏ ଏବଂ ଯଦି ଶିଶୁଟି ଝିଅ ଥାଏ, ତେବେ ମହିଳା ହରମୋନ୍ ଅଧିକ କ୍ଷରିତ ହୁଏ। ତେଣୁ ପୁରୁଷ ହରମୋନ୍ ଅଧିକ କ୍ଷରିତ ହେବା ଯୋଗୁଁ ଗୋଡ଼ରେ କେଶ ବୃଦ୍ଧି ହୋଇଥାଏ ଏବଂ ଗୋଡ଼ର କେଶ ମଧ୍ୟ କଠିନ ହୋଇଥାଏ। ନେକ୍ସଟ ହେଉଛି ଗୋଡ଼ର ଯନ୍ତ୍ରଣା। କୁହାଯାଏ ଯେ ଏହି ସମୟରେ ଯଦି ଆପଣଙ୍କ ପାଦରେ ଯନ୍ତ୍ରଣା ହେଉଛି ଏବଂ ଆପଣଙ୍କର ଡାହାଣ ଗୋଡ଼ରେ ଯନ୍ତ୍ରଣା ହେଉଛି, ତେବେ ଗର୍ଭରେ ଥିବା ଶିଶୁଟି ପୁଅ ହେବ ଏବଂ ଏହାର ବିପରୀତରେ ଯଦି ବାମ ଗୋଡ଼ରେ ଯନ୍ତ୍ରଣା ହେଉଛି, ତେବେ ଏହା ଏକ କନ୍ୟା ସନ୍ତାନ ହେବ। ବହୁ ଜଣ ମହିଳାମାନଙ୍କର ଏହା ଠିକ୍ ହୋଇଥାଏ ଏବଂ କିଛି କିଛି ମହିଳାମାନଙ୍କ କ୍ଷେତ୍ରରେ ଏହା ଭୁଲ ମଧ୍ୟ ହୋଇଥାଏ। ନେକ୍ସଟ ହେଉଛି ଫାଟିଥିବା ଗୋଇଠି। ଏହା ବିଶ୍ୱାସ କରାଯାଏ ଯେ ଗର୍ଭାବସ୍ଥାରେ ଗୋଡ଼ ଫାଟିବା ଆରମ୍ଭ ହୁଏ, ତେବେ ଏହାର ଅର୍ଥ ହେଉଛି ଗର୍ଭରେ ଏକ କନ୍ୟା ସନ୍ତାନ ଥାଏ। ଯଦି ଆପଣଙ୍କର ଗୋଡ଼ ନରମ, ଆଦୌ ଫାଟି ନାହିଁ, ତେବେ ଗର୍ଭରେ ଏକ ପୁତ୍ର ସନ୍ତାନ ହେବାର ଲକ୍ଷଣ ଥାଏ। ସେତେବେଳେ ମଧ୍ୟ ବହୁ ଜଣ ମହିଳାଙ୍କର ଗୋଡ଼ ଫାଟିଥିଲେ ସେମାନଙ୍କର ମଧ୍ୟ ଝିଅ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ଆପଣ କିପରି ଚାଲିବା ଆରମ୍ଭ କରିବେ। କୁହାଯାଏ ଯେ ଜଣେ ଗର୍ଭବତୀ ମହିଳା ଚାଲିବା ସମୟରେ ତାଙ୍କର ଡାହାଣ ଗୋଡ଼ ଯଦି ଉପରକୁ ଉଠାନ୍ତି, ତେବେ ଗର୍ଭରେ ଥିବା ଶିଶୁଟି ପୁଅ ହୋଇଥାଏ ଏବଂ ଯଦି ଚାଲିବା ସମୟରେ ବାମ ପାଦଟି ଉପରକୁ ଉଠାନ୍ତି, ତେବେ ଝିଅ ହେବାର ସମ୍ଭାବନା ଅଧିକ ଥାଏ। ଗର୍ଭରେ ପୁଅ ହେବାର ଲକ୍ଷଣ କିପରି ସଠିକ୍ ହୋଇଥାଏ? ବୟସ୍କ ଏବଂ ଅଭିଜ୍ଞ ଲୋକମାନେ ସେମାନଙ୍କର ଅଭିଜ୍ଞତାର ଆଧାରରେ, ବୃଦ୍ଧା ସ୍ତ୍ରୀଙ୍କ କାହାଣୀ ଏବଂ ବୟସ୍କମାନଙ୍କର ସେମାନଙ୍କର ଅଭିଜ୍ଞତା ଆଧାରରେ କହନ୍ତି ଯେ ଆପଣଙ୍କ ଗର୍ଭରେ ଶିଶୁର ଲିଙ୍ଗ ବିଷୟରେ ଆପଣ ଅନୁମାନ କରିପାରୁଥିବେ। ପାଦରେ ହେଉଥିବା ପରିବର୍ତ୍ତନ ଆପଣ କେବଳ ଅନୁମାନ ହିଁ କରିପାରିବେ କି ଗର୍ଭସ୍ଥ ଶିଶୁଟି ପୁଅ କି ଝିଅ। ଅନେକ ଥର ଏହି ଅନୁମାନ ସତ୍ୟ ପ୍ରମାଣିତ ହୋଇଥାଏ, କିନ୍ତୁ ଏହା 100 ଭାଗ କେବେ ବି ସତ୍ୟ ସଠିକ୍ ନୁହେଁ। ଏହାର କୌଣସି ବୈଜ୍ଞାନିକ ମଧ୍ୟ ଆଧାର ନାହିଁ। କେବଳ ଏହା ଶୁଣାଜଣା କଥା। ଏହି ଲକ୍ଷଣ ଗୁଡ଼ିକର କୌଣସି ବୈଜ୍ଞାନିକ ଆଧାର ନାହିଁ। ତେଣୁ ଭାବନ୍ତୁ ନାହିଁ ଯେ ଯଦି ଏହି ଲକ୍ଷଣ ଗୁଡ଼ିକ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କ ଗର୍ଭରେ ଥିବା ଶିଶୁଟି ପୁଅ। ପ୍ରତ୍ୟେକ ମହିଳାଙ୍କର ଗର୍ଭଧାରଣ ଭିନ୍ନ। ପ୍ରତ୍ୟେକ ମହିଳାଙ୍କ ଶରୀରରେ ବିଭିନ୍ନ ପ୍ରକାର ହରମୋନର ପରିବର୍ତ୍ତନ ସ୍ତର ମଧ୍ୟ ଭିନ୍ନ। ତେଣୁ ଏହି ସମୟରେ ମହିଳାମାନଙ୍କର ପାଦ ଏବଂ ଗୋଡ଼ରେ ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇପାରେ।